ହେଲେ ଆଜ୍ଞା ମାନେ ହଇରାଣ କରୁଛନ୍ ବାରମ୍ବାର ବ୍ଲକେ ମାସକ ଚାରି ଥର ତିନି ଥର ବୋଲେ ସେଟା ସାର୍ ପେନ୍ସନ୍ରେ 205 ଟଙ୍କା ଏଡ଼େବା ମାତ୍ର ସାର୍ ଏରିଅର୍ ମିଳିବା ଆରେ ଆରେ 20 କି 22 ହଜାର ମିଳିବା 10 ବର୍ଷଟା କେନ୍ ବ୍ଲକରେ ଆପଣ ଜିତିଲେ କହିଥିଲେ ମୁଇଁ ଗୁଡ଼ଭେଲା ବ୍ଲକରେ ଥିଲି ଆଜ୍ଞା ଗୁଡ଼ଭେଲା ବ୍ଲକ ପିପଲ ମଡ଼ା ପ୍ରାଇମେରୀ ସ୍କୁଲର ସହକାରୀ ଶିକ୍ଷକ ଥିଲେ ଆପ୍ଲିକେସନ୍ ଦେଲି 24/7/2019 ଦେଲି ଆପ୍ଲିକେସନ୍ ହେଡ଼୍କ୍ଲର୍କ ଆଜ୍ଞାକୁ ଦେଲି କରିବାର ଲାଗି ସେଇବେଳେ ଖର୍ଚ୍ଚା ବାର୍ତ୍ତା ତ ବହୁତ ଲାଗିଯାଇଛି ସେଇଟା ନା ଦେବାକୁ ପଡ଼ୁଛି ଆର ଆପଣ 5 ହଜାର ଟଙ୍କା ନେଇ ଦେଲେ ଆପଣ କାମ ନେଇ କରିବେ ବୋଲେ ହେଡ଼୍କ୍ଲର୍କ ଆମର ଦମନ ପ୍ରସାଦ ମିଶ୍ର ତାଙ୍କର ନା ସେ ହେଉଛନ୍ ହେଡ଼୍କ୍ଲର୍କ ଆର୍ ସେ 5 ହଜାର ଟଙ୍କା ଦାବି କଲେ ମୁଇଁ 3 ହଜାର ଦେବି ଦେମି ବୋଇଲେ ଜୁହାର ମିଡ଼ିଆ ବି କଲି ମୋର କଥା ନେଇ ଶୁଣିଲେ ସେଥିର୍ଲାଗି ଲାଷ୍ଟକେ ମୁଇଁ ଭିଜିଲାନ୍ସ ମାନେ ଆଜି ତାଙ୍କୁ ହାତେ ଦେଲି ପଇସା ହଁ ଆଜ୍ଞା ହାତେ 5 ହଜାର ଟଙ୍କା ସେ ଯେତିକି ସେ ଦାବି କରିଥିଲେ ସେତିକି ଟଙ୍କା ମୁଇଁ ଦେଉଥିଲି ସାର୍ ହାରୁ ଭାଇ ଜଣେ ସାଲିଆପାଲିର ସିଏ ତାର ରିଟାୟାର୍ଡ଼ ଟିଚର୍ ସିଏ ଜଣେ ସେ ଚାକିରି 25 ବର୍ଷ ହେଇଥିଲା ତ ଆର୍ ଏସ୍ ସି ପି ପାଇବ ବୋଲି ଚିତ୍ର ଗ୍ରାଣ୍ଟ ହେଇଯାଇଥିଲା ସେଇଟା ସେ ରିଭାଇଜ୍ ପେ ସ୍କେଲ୍ ଆଉ ଏରିଅର୍ ପାଇବ ବୋଲି ବିଇଓ ଅଫିସ୍କେ ବାରମ୍ବାର କହୁଥିଲା ତାଙ୍କର ହେଡ଼୍କ୍ଲର୍କ ଯିଏ ଦମନ ମିଶ୍ର ସିଏ ପଥର ଟେକାର ସିଏ ତାଙ୍କେ ଡିମାଣ୍ଡ କରିଥିଲେ 5 ହଜାର ଟଙ୍କା ଇଏ ବହୁତ ରିକ୍ୱେଷ୍ଟ କଲେ ଯେ କମ୍ କରିକି 3 ହଜାର ଟଙ୍କା ପାଇଁ ସେ ରାଜି କଲେନି ସେ ବାଧ୍ୟ ହୋଇକି ଭିଜିଲାନ୍ସରେ କମ୍ପ୍ଲେନ୍ କଲା ଆଜି ସେ ରିସିଭ୍ କଲାବେଳେ ଆମେ ତାକୁ ପଇସା ଜପ୍ତି ହେଇଛି 5 ହଜାର ଟଙ୍କା ମ୍ୟାଡ଼ାମ୍ କେନ୍ ଜାଗାରେ ଧରିଲେ ତାର ଅଫିସ୍ରେ ବିଇଓଙ୍କ ଅଫିସ୍ରେ